दर्शक बंधु मझे डाक्तर कहले एडमिट छाड़ दियो बहुत लोगों को परामर्श दिगला देह भल नुह बहुत लोग भी खासी बा जहाँ कहुच्छे छेड़ी मंस खाइबा बंद कले कहगला कि पूरा मंस ही छाड़ीदे भल बहुत लोग मंस भी खाइले ना जो अंडा प्लास्टिक अंडा कथ आसला से कथ आप समस्ते जानते नहीं भी उद्वेग प्रकाश पाइले और बहुत लोग अंडा खाइबे ना नहीं नहीं भी चिंता रही सी फुड पर अधिक गुरुत्व दिगला सी फुड कथ कहे चिंगुड़ी आसूचे ये बड़ प्रश्न आसूच चिंगुड़ी के खाई सब बेस्ट है माछ आम जो देखा शनिवार रविवार हो बुधवार हो जो बार कथा विशेष भाव में कहु सब जगार चाहिदा वृद्धि पाइला लोकों भल पाइबा बढ़ला और रोही भाकुर भेक्टी चाहिदा के जानते घरे घरे खूब बढ़िया भाव में उपभोग कर बड़ कथा जो तथ्य बर्तमान सामना आसूसी चाहिदा मुताबक यार आमदानी बढ़वे लगला और आंध्र एक नंबर में रहा मानने पखापाखि 25-50% जैक आम आवश्यकता रोचे बाहर राज्य आसूसी आंध्रु हि आसूसी ये मछ आ गोटे बड़ कथा हूँ दैनिक पखापाखि 20 क्विंटल केवल राजधानी भुवनेश्वर को आसूसी लोक भी एति मात्रा खाऊँच निहाती भाव में उद्वेगर प्रश्न आसूसी जो कथ जो रासायनिक कथ पदार्थ कथ फर्मालीन कथ कहूँ उठी प्रश्न और समस्त उद्वेग को दृष्टि रखी यह नहीं आज आम न्यूज रूम डिबेट रही तेरे अधिक आलोचना आज आम सहित उपस्थित अच्छा डॉक्टर दिलीप कर अच्छा कैंसर स्पेशलिस्ट रामचंद्र राउत अच्छा सिटी हेल्प ऑफिसर आपय को स्वागत करने चाहिए श्रीजुक्त राउत आप प्रथम आरंभ करवा आसाम 10 दिन आंध्र अन्य राज्यर माछ आमदानी और बिक्री उपरे गोटे रोक लगाला ओडिशा भी जांच आवश्यकता निहाति रही समस्त मन में यहाँ गोटे प्रथम प्रश्न आसुच्छे आंध्र माछ लगाई रोक लगाई आसाम कि किसी कराही आमर भी आंध्रु माछ आसवा यहाँ समस्ते जानती ये माछ भी समस्ते प्राय खाऊ फ्रेश माछ लोक खाऊ ये माछ भी खाऊ जेहेतु आमर गोटे अच्छे आक्ट FSSAI फूड स्टैंडर्ड सिक्यूरीटी आक्ट ऑफ इंडिया से माछ विषय भी स्टैंडर्ड अच्छी माछर कौन सैंपल एपर्तंत आम पठेन कि परीक्षा करूँ कारण से गुड़ पठे हेनी केवल तक फिजिकाली देखिक आम जापरबू माछटी खाइबा योग्य कि ना माछ केबे मरा हेतला तार केमतिया स्टेट अच्छी पची छड़ी जाइछि कि ना तादेरे फॉरेन बॉडी किछ अच्छी कि ना बैक्टीरिया बेसी अच्छी कि ना ये सब जिनस देखिक आम रेकमेंड करूँ जो लोक खाइपर कि न खाइपर बर्तन जे माछ किणुछन्ति जो लोक सी माछर स्टैंडर्ड देखिकी तांकर दायित्व है ये किणवे वेदर इट इज इटेबल और इट इज नॉट इटेबल लोक केमी जानवे आम केवल जापर कौटा पचा माछ कौटा भल माछ ये डिफरेंशिएट लोक करते संभव कि ये समस्त पक्ष से माने जिबे मार्केट को माछर जांच करेंगे जाए कि माछर जांच आमर करा जाउची किंतु माछर जो जांच जदि आम देख लु माछ खराब अच्छी ताहले से माछ को नष्ट कर दि जाउची जोटा खाइबा योग्य नुह किंतु माछर सैंपल आमर नहीं पारुनु आम कारण माछर सैंपल परीक्षा पई अलग दरकार आम क्लारिफिकेशन में मागिबु माछर सैंपल किपर देहब आप जो कथा कहले लोक मैंने निजे कि जापरें मछटी भल अच्छे कि ना से ठीक नुहे मछ कि लोक मैंने जापर प्रकृत में मछ ठीक अच्छे कि ना मछर बेले बेले से बरफ दे मछे अन्न से रखापीत समय ट्रांसपोर्ट जो कर बरफ हो कि अलग कोई व्यवस्था ट्रांसपोर्ट करपारती किंतु आम कि देखा जो मछटी पची छड़ी जा नछटी नष्ट न खंडिया खाबरा न तार बोन फिश बोन गुड़ा बाहरी न किंबा ता देर पोको फोको कि बाहर जिन नए स्टैंडर्ड देखा पड़ो एडा तो गोटे प्रकार कथ रहा अपरपक्ष रासायनिक पदार्थ प्रयोग कथ मारात्मक रासायनिक पदार्थ कथ कौ बोध यही संभव हो कारण ठीक भाव में जांच हो पारना और जांच हमारे व्यवस्था को नहीं भी उठे प्रश्न जीवाई चाहिए डॉक्टर कर आम सहित बर्तमान अच्छा डॉक्टर कर जो कथ कौन गोटे लैबोरेटरी टेस्ट दरकार है सैंपल कलेक्ट करापर गोटे पदक्षेप नि किसी दिन आमदानी और बिक्री बंद करमती देखुं प्रथम आप जो स्टेप निश्चित भाव यहाँ गोटे मुझेप को तो सम्मान करी आदर करी और आग्रह करी मछर जो फॉर्मालिन मिशा हो फॉर्मालिन अमोनिया जो मिशाऊँचा मछ को तार लाइफ को बढ़े दौर और से फॉर्मालिन अमोनिया कौन करुच्ची आप जो बरफटा को तरलवे विलंब कराफल जो मछ 4 घंटा आगु धराई ताको 8 घंटा रखिकी भी ताको बिक्री पार्टी से ही फॉर्मालिन अमोनिया आम शरीर को जाकि लंबा समय खाइले 5 वर्ष 10 वर्ष खाइले कैंसर हो
তার প্রমাণ আছে কিন্তু এই জিনিসটা যে আনুচ্ছেন সেমান বি সাবধানতা অবলম্বন করবার দরকার আছে বিভিন্ন সময় আমি দেখুছু পনিপরিবার বিভিন্ন প্রকার পেস্টিসাইডস লা বিভিন্ন প্রকার রাসায়নিক পদার্থ লা ব্যবহার করা যাচ্ছে এই জিনিসটা আপনার কেমতি দেখুছেন কারণ কনজাম্পশন বড়ুচি অপরপক্ষে যেভাবে ভাবে কহুলে কিছু সময় পূর্ব শ্রীযুক্ত রাউত যে যেভাবে ভাবে যাঞ্চ করা যাওয়ার কথা সেই জিনিসটা হয়ে পড়ু না প্রক্রিয়া আপনার কেমতি দেখুছেন দেখুন কোচিরে গোটে আছে সেন্ট্রাল ইনস্টিটিউট অফ ফিশারিজ টেকনোলজি জানুয়ারি এক রে गवर्नमेंट ऑफ इंडिया राधामोहन सिंह फिशरीज मिनिस्टर से डिक्लेयर करी टेस्ट करी परिबा वर्तमान समय किट डेवलप कर सीआईएफटी कोची रे जो किट कणा जाए जो किटा गोटे पेपर भाया होती मेरे घसी दे घसवे किस समय घसला गोटे लिक्विड पकईले से रंगटा कला हो गला তাহলে সেতরে আমোনিয়া ও ফরমালিন মিশিছি মানে এটা সম্ভব ওড়িশার বি টেস্ট করিবা এইটা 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 পরীক্ষিত হইছে বাট আর মার্কেটিং হব ইয়ার আপনি যদি গুগল সার্চ করিবে ইয়ার মার্কেটিং কস্ট হচ্ছে মাত্র 2 টাকা বাট সব লোক প্রত্যেক ন করি কি র্যান্ডমলি আমি তিন চার দোকানু থরে যদি পরীক্ষা করিবা সেইটু সেই দোকানু নিয়ে স্যাম্পল নিয়ে আমি যদি গভর্নমেন্ট কু দবা তাহলে স্যার যে কুচি তা দ্বারা কোণ হব সেইটু অধিকা মাছকু নিহাই পারিব আর এই কিট দ্বারা আমি জানি পারিব এটা ফরমালিন ইউজ হইছে কি নাই নাই প্রশাসনের বি দায়িত্ব রহুছি যো কথা কহুতলে সুযুক্ত রাউজ যে এইটি টেস্ট করা যাই পার নাই সে ব্যবস্থা নাই কিন্তু আমি করি পারিবা কি আপনি যো কথা নিশ্চয় করি পারিবা সে কিট দাম অনলি 2 টাকা সে কিট মার্কেট কু আসি যিব সে কিট অলরেডি ডেভেলপ হই সারলানি গোটে জিনিসর ব্যবস্থা অছি গোটে জিনিস উন্নতি প্রক্রিয়ারে অছি এবং সুলভ ভাবে মিলি পারুছি লোকে জানি পারু নাহান্তি প্রশাসন দায়িত্ব এটি আপনি দেখু নাহান্তি কি যদি চাহিদা রহিছি খাইবার ସେ ଯଦି ସାର୍ ଯେଉଁଟା କହିଲେ ଆମର ଡକ୍ଟର କରମ ଯେ ଏମିତି ଗୋଟିଏ ପରୀକ୍ଷା କରାଯାଇପାରୁଛି ଲିଟମସ୍ ପେପର ଭଳିଆ ତାହେଲେ ସେଇଟା ଆମେ ନିଶ୍ଚିତ ଭାବେ ଗ୍ରହଣ କରିବୁ ସେଇଟା ପରୀକ୍ଷା କଲେ ଯଦି ଆମୋନିଆ ଆଉ ଫର୍ମାଲିନ ଜଣାପଡ଼ୁଛି କେତେ ପର୍ଯ୍ୟନ୍ତ ପ୍ରାୟ ଜିନିଷରେ ଆମୋନିଆ ଆଉ ଫର୍ମାଲିନ ଦିଆକି ପ୍ରିଜର୍ଭେସନ୍ ହୁଏ ମାନେ ଆପଣ ବି ଏ ପ୍ରକ୍ରିୟା ବିଷୟରେ ଜାଣିନଥିଲେ କେଉଁ ପ୍ରକ୍ରିୟା ବିଷୟରେ ଏଇ ଯେଉଁ କଥା କହିଲେ ସାର୍ ନାଇଁ ସେଇଟା ଜାଣିଛୁ ଆମେ କିନ୍ତୁ ସେଇଟା ଏବେ ଆଭେଲେବୁଲ୍ ହେଇନି ସେ ଜିନିଷ ଇଟ୍ ଇଜ୍ ନଟ୍ ଆଭେଲେବୁଲ୍ ନାଉ କିନ୍ତୁ କିନ୍ତୁ ଯେଭଳି ଭାବରେ ଡକ୍ଟର କର କହୁଛନ୍ତି ଏଇଟା ପ୍ଲେଣ୍ଟିଲି ଆଭେଲେବୁଲ୍ ପ୍ଲେଣ୍ଟିଲି ଆଭେଲେବୁଲ୍ ଡକ୍ଟର କର ମୁଁ ଆଉ ସେଇଟା କହିପାରିବିନି ନାଇଁ ୟା ପରେ ଆପଣ କହିବେ ଯେ ଯେହେତୁ ଏମିତିଆ କଥା ସାମ୍ନାକୁ ଆସୁଛି ଏଇଟା ନିହାତି ଭାବରେ ଲୋକଙ୍କ ପାଇଁ ସାଂଘାତିକ ଓଡ଼ିଶାରେ ବି ପଦକ୍ଷେପ ନିଆଯିବ ଏବଂ ଯେଉଁ ପ୍ରକ୍ରିୟା ରହିଛି ଯାଞ୍ଚ ପ୍ରକ୍ରିୟା ତାକୁ ଆରମ୍ଭ କରାଯିବ ଅନ୍ତତଃ ଯାଞ୍ଚ ପ୍ରକ୍ରିୟା ଆମର ଯେଉଁ ମୁଁ ଏବେ ଆଣିଛି 36 ପେଜ୍ ପ୍ରିଣ୍ଟ କରିକି ସେଥିରେ ଯେଉଁ ଗାଇଡ଼ଲାଇନ୍ସ ଆମର ଦେଇଛି ସେଥିରେ କେବଳ ଫିଜିକାଲ ଭେରିଫିକେସନ୍ ପାଇଁ 6ଟି ପଏଣ୍ଟରେ ଦେଇଛି ମାଛ ମାନେ ଖାଲି ଆପଣ ସେ ଯେଉଁ ମାଛ ଯେଉଁଟା ମରା ହେଉଛି ରଖାହେଉଛି ସେଇଆକୁ ବୁଝୁଛନ୍ତି ମାଛ ବି ତାକୁ ପ୍ରୋସେସ୍ଡ ହେଇକି ଭଜା ବି ରହୁଛି ମାଛକୁ ବି ଶ୍ରିମ୍ପ ବି କରାଯାଉଛି ମାଛକୁ ବି ଚୁନା ଚୁନା କାଟିକି ଆମର ଯେମିତି ଆଳୁ ଚିପ୍ସ କରାଯାଉଛି ସେପରି ବି କରାଯାଉଛି ମାଛକୁ ବି ଫ୍ରୋଜେନ୍ କରିକି ତାକୁ ରଖାଯାଉଛି ମାଛକୁ ବି ଜରି ପ୍ୟାକେଟ୍ରେ ବି ପ୍ରିଜର୍ଭେସନ୍ କରିକି ରଖାଯାଉଛି ମାଛକୁ ବି ପାଉଡ଼ର କରାଯାଉଛି ମାଛକୁ ବି ଶୁଖୁଆ କରାଯାଉଛି ତେଣୁ ଖାଲି ଆମେ ଯେଉଁ କହୁଛେ ଯେ ମାଛ ଯେଉଁ ମାଛ ଆମେ କିଣୁଛେ ବଜାରରୁ ଯେଉଁଟା ଫ୍ରେଶ୍ ମାଛ ସେଇଟା ପଚିଯାଉଛି ତା ଦେହରେ ଫର୍ମାଲିନ୍ ଦିଆଯାଉଛି ଆମୋନିଆ ଦିଆଯାଉଛି ସେଇଟା ଗୋଟେ କଥା କିନ୍ତୁ ତା ସହିତ ବି ଶୁଖୁଆ ତା ସହିତ ବି ଶ୍ରିମ୍ପ ତା ସହିତ ବି ଚିଙ୍ଗୁଡ଼ି ତା ସହିତ ବି ଅଲଗା ଯେତେ ପ୍ରକାରର ମାଛର ବ୍ୟବହାର କରାଯାଇପାରୁଛି ପ୍ୟାକେଟ୍ରେ ବି ମାଛ ଭଜା ହେଇକି ମିଳୁଛି ତାର ଚିପ୍ସ ବି ମିଳୁଛି ଅନେକ ପକ୍ଷରେ ସି ଫୁଡ୍ ଅଛି ଅପରପକ୍ଷରେ ଆମେ ଯଦି ଦେଖିବା କେବଳ ରାଜଧାନୀ କଥା ଆମେ ଯଦି ଦେଖିବା ପାଖାପାଖି 38ଟି ଗୋଦାମ ରହିଛି ଏବଂ ଯେଭଳି ଭାବରେ ଗୋଦାମ ମାଲିକଙ୍କର ସହିତ ବା ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଛୁ ତାଙ୍କୁ କହିବା କଥା ସିଧାସଳଖ ଆମେ ମାଛ ଆଣିକରି ଆମେ ବିକ୍ରି କରିଦେଉଛୁ ତାହେଲେ ଫର୍ମାଲିନ୍ ରହିଛି ଲେପଡ଼ା ଲଗାଯାଉଛି ଏ ଯେଉଁ ବ୍ୟବହାରଟା କରାଯାଉଛି ଏଇଟା କେଉଁ ଜାଗାରେ କରାଯାଉଛି ଏବଂ କୁହାଯାଇପାରେ କି ଯେ ଭୁବନେଶ୍ୱର ହେଉନା ସେ ବିଷୟରେ ମୁଁ ଏତେ କହିପାରିବିନି କିନ୍ତୁ ଆମର ରେଗୁଲାର ଆମର ଯେ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ସେ ଯାଉଛନ୍ତି ମାଛ ଗୋଦାମ ବି ଦେଖୁଛନ୍ତି ମାଛ ଯେଉଁଠି ବିକ୍ରି ହେଉଛି ବି ଦେଖୁଛନ୍ତି ଆମର ଟିମ୍ ଯାଉଛି ସ୍କ୍ୱାଡ଼ ଯାଉଛି ଯଦି ତାଙ୍କର ସନ୍ଦେହ ହେଲା ଏବଂ ସେ ଠିକ୍ ଭାବିଲେ ଯେ ନାଇଁ ମାଛଟା ଖାଇବା ଯୋଗ୍ୟ ନୁହେଁ ତାକୁ ସେ ନଷ୍ଟ କରିଦେଉଛନ୍ତି ଏବଂ ୱାର୍ଣ୍ଣିଂ ତାଙ୍କୁ ଦେଉଛନ୍ତି ଏବଂ ବେଳ ପଡ଼ିଲେ ବି ତାଙ୍କ ନାଁରେ ପ୍ରୋସିଡିଂ ବି ହେଉଛି ଠିକ୍ ଅଛି ଡକ୍ଟର କର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏଇଟା କେତେ ସାଂଘାତିକ କେତେ ମାରାତ୍ମକ ଜାଣିବା ପାଇଁ ଚାହିଁବି ଗୋଟିଏ ତ ମାଛ ଉପରେ ଯେଉଁ ପ୍ରଲେପ୍ତ ଲଗାଯାଉଛି ସ୍ୱାଦ ଦ୍ୱାରା ଆମେ କିଛି ଜାଣିପାରିବା କି ଏବଂ ଲୋକଙ୍କ ପାଇଁ କେତେ କ୍ଷତିକାରକ ଆପଣ କହୁଛନ୍ତି ଲଙ୍ଗ୍ ଟର୍ମ କଥା କିନ୍ତୁ ଯଦି ଏହାର ମାତ୍ରା ଅଧିକ ଥାଏ କେମିତି ଦେଖୁଛନ୍ତି ଆପଣ ଦେଖନ୍ତୁ ମୁଁ ସାର୍ଙ୍କର ଗୋଟେ କ୍ୱେଶ୍ଚିନ୍ର ଆପଣଙ୍କର ଗୋଟେ ପ୍ରଶ୍ନର ଉତ୍ତର ଫାଷ୍ଟ ଦେବାକୁ ଚାହୁଁଛି ମାଛର ଏକ୍ସପୋର୍ଟରେ ବାଂଲାଦେଶ ଢାକା ହେଉଛି ଗୋଟେ ପ୍ରମୁଖ ଦେଶ ବାଂଲାଦେଶ ଢାକାର ଗୋଟେ ଏଇ ପ୍ରଥା ଆରମ୍ଭ ହୋଇଥିଲା ସେତେବେଳେ ଦେଖା ହେଇଥିଲା ବାଂଲାଦେଶ ଢାକାର ଇମ୍ପୋର୍ଟେଡ୍ ଫିସ୍ ଇଭିନ୍ ଇଫ୍ ଇମ୍ପୋର୍ଟେଡ୍ ଫିସ୍ର 16% ଫର୍ମାଲିନ୍ ଆମୋନିଆ ରହୁଛି ଆଉ ବଜାର ମାଛର 25% ରହୁଛି ସେମାନେ ତାକୁ ଟେଷ୍ଟ କରିକି ଇଣ୍ଟରନ୍ୟାସନାଲି ଅଲମୋଷ୍ଟ
ବାଂଲାଦେଶ ଫିସ୍କୁ ବ୍ୟାନ୍ କଲେ। ତାପରେ ଆସିଲା ସାର୍ଙ୍କର ଆଉ ଯେଉଁ କ୍ୱେଶ୍ଚିନ୍ ରହିଲେ ଶୁଖୁଆ ଟିକେ ପଛରେ ଯେଉଁ ଲୁଣ ଦେଲା ବେଳେ ଶୁଖୁଆ ଲୁଣ ଦେଇକି ଯେଉଁ ଶୁଖୁଆ ତିଆରି ହୁଏ ଲୁଣ ଦେଇକି ପ୍ରିଜର୍ଭ କରା ହୁଏ ସିଏ ବି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତାର ଗୋଟେ ଷ୍ଟଡି ହେଇଛି ଜାପାନରେ କୋରିଆରେ ଶୁଖୁଆ ସେମାନେ ଜାପାନରେ ହେଉଛି ଆମର ପାକସ୍ଥଳୀ କ୍ୟାନ୍ସର ଷ୍ଟୋମାକ୍ କ୍ୟାନ୍ସର ସବୁଠୁ ଅଧିକା। କାହିଁକି ଅଧିକା ଦେଖାଗଲା ସେମାନେ ସଲ୍ଟେଡ୍ ଫିସ୍ ବା ଯେଉଁ ଶୁଖୁଆ କହନ୍ତି ତାକୁ ବହୁତ ପରିମାଣରେ ଖାଆନ୍ତି ତାକୁ ପୋଡ଼ିକି ସ୍ମୋକ୍ ଫିସ୍ ଖାଆନ୍ତି। ସେମାନେ କ'ଣ କଲେ ଯେତେବେଳେ ତାଙ୍କ ଷ୍ଟଡି ଜଣାପଡ଼ିଲା ସେମାନେ ସେଥିରୁ ଲୁଣ ଅଂଶ କାଟିଦେଲେ ସେମାନେ ଅନ୍ୟ ଗୋଟେ ପଦାର୍ଥ ପ୍ରିଜର୍ଭେସନ୍ ୟୁଜ୍ ବ୍ୟବହାର କଲେ ଯାହାଦ୍ୱାରା ବର୍ତ୍ତମାନ ଜାପାନରେ ଷ୍ଟୋମାକ୍ ପାକସ୍ଥଳୀ କ୍ୟାନ୍ସର ବହୁତ କମ୍। ଆମର ଡକ୍ଟର ସଞ୍ଜୟ ଶର୍ମା ଏସିଆନରେ ବମ୍ବେରେ ଗୋଟେ ଷ୍ଟଡି କରିଛନ୍ତି ଓଡ଼ିଶାର ବାଲେଶ୍ୱର ଭଦ୍ରକ ଯେତିକି ଉପକୂଳବର୍ତ୍ତୀ ଯେଉଁମାନେ ବେଶୀ ଶୁଖୁଆ ଖାଉଛନ୍ତି ତାଙ୍କ ପାଖରେ ଦେଖାଗଲା ପାକସ୍ଥଳୀ କ୍ୟାନ୍ସର ବହୁତ ଅଧିକା। ଗଞ୍ଜାମରେ ପାକସ୍ଥଳୀ କ୍ୟାନ୍ସର କେବଳ ସେଇମାନଙ୍କର ସେମାନେ ଦେଖି ତାଙ୍କର ଖାଦ୍ୟ ପ୍ରଣାଳୀ ଆମେ ଷ୍ଟଡି କଲୁ ଦେଖାଗଲା ସେମାନେ ବହୁତ ପରିମାଣରେ ଶୁଖୁଆ ୟୁଜ୍ କରନ୍ତି। ତେଣୁ ଲୁଣ ଦିଆ ମାଛ ଯଦି ଆପଣ 5-10 ବର୍ଷ ଖାଇବେ ସେ ଲୁଣ ଯାଇ କ'ଣ କରେ ଆପଣ ପାକସ୍ଥଳ ଆସ୍ତରଣ ଅଛି ଆଟ୍ରୋଫିକ୍ ଗ୍ୟାଷ୍ଟ୍ରାଇଟିସ୍ ପାକସ୍ଥଳ ଆସ୍ତରଣକୁ ଖରାପ କରିଦିଏ ସେଇ ଦ୍ୱାରା ଗୋଟେ ହେଲିକୋବ୍ୟାକ୍ଟର ପାଇଲୋରି ଥାଏ ତାକୁ ନଷ୍ଟ କରେ ତାଦ୍ୱାରା ଆମର କ୍ୟାନ୍ସର ବୃଦ୍ଧି ହୁଏ ପାକସ୍ଥଳୀ କ୍ୟାନ୍ସର। ଡକ୍ଟରଙ୍କର ଏଇଠି ଉଦ୍ବେଗର ବିଷୟ ହେଉଛି ଯେ ଏକଥା ମୁଁ ବି ଜାଣିନଥିଲି ଏବଂ ମୁଁ ଏତିକି କହିପାରିବି ଯେ ବହୁତ ଗୁଡ଼ାଏ ଦର୍ଶକ ହୁଏତ ଜାଣିନଥିବେ ଲୋକ କେତେ ଜାଣିଛନ୍ତି ଏସବୁ ବିଷୟରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେବା କଥା ଗଭର୍ଣ୍ଣମେଣ୍ଟ ଯେମିତିଆ ଇନିସିଏଟିଭ୍ ନେବା କଥା ସେ ଜିନିଷ ଆପଣ ଦେଖୁଛନ୍ତି। ଦେଖନ୍ତୁ ଆମେ ଏଇଠି ସବୁଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ କହିଲେ ହେବନି ଏକୁ ଆମେ ଡାକ୍ତରମାନେ ମାଛ ସାର୍ ଯେଉଁ କହିଲେ ମାଛ କିଣୁଥିବା ଲୋକମାନେ ସମସ୍ତେ ଭାବିବା ଉଚିତ ଯେ ଆମେ ଯେଉଁ ମାଛ କିଣୁଛୁ ସଦ୍ୟ ମାଛ କି ଖରାପ ମାଛ ସଦ୍ୟ ମାଛ ଫର୍ମାଲିନ୍ ଦିଆହେଇଛି କି ବିଶେଷ ଭାବରେ ଯେଉଁ ଶୁଖୁଆକୁ ନେଇ ଯେଉଁ କଥାଟା ଆପଣ କହିଲେ ଏଇ ଜିନିଷ ହୁଏତ ବହୁତ ଲୋକ ଜାଣିନାହାନ୍ତି ମୁଁ ସେଇ କଥା କହୁଛନ୍ତି ଲୋକ କେତେ ସଚେତନ ଆପଣ କ'ଣ କହୁଛନ୍ତି ଲୋକ ୟା ବିଷୟରେ ଅନଭିଜ୍ଞ ଲୋକ ଜାଣିନାହାନ୍ତି ଏଟାକୁ ଆମକୁ କହିବାକୁ ପଡ଼ିବ ଲୋକଙ୍କୁ ଯେ ଲୁଣି ଦିଆ ଶୁଖୁଆ ବେଶୀ ଖାଆନ୍ତୁନି ନର୍ମାଲ ଶୁଖୁଆ ଖାଆନ୍ତୁ ଲୁଣି ଶୁଖୁଆ ବେଶୀ ଖାଆନ୍ତୁ। ଆଚ୍ଛା ମାଛ ଉପରେ ଆମେ ଯଦି ଆଲୋଚନା କରୁଛେ ଫ୍ରେଶ୍ ଫିସ୍ ଉପରେ ଯେଉଁଗୁଡ଼ା ରଖା ହେଉଛି ମାରିକିରି ରଖାଯାଉଛି ତା କଥା ଆମେ ଆଲୋଚନା କରୁଛେ ଦୁଇ ପ୍ରକାର ମାଛ ହୁଏତ ରନ୍ଧା ହୁଏ ଗୋଟିଏ ତ ଭଜା ଯାଏ ଆଉ ଗୋଟିଏ ତ ଷ୍ଟିମ୍ କରିକିରି ଖାଆନ୍ତି କେଉଁଟା ଲୋକଙ୍କ ପାଇଁ ବେଶୀ ଲାଭଦାୟକ ବୋଲି ଆପଣ କହିବେ କାରଣ ସବୁବେଳେ କେମିକାଲ ଚେକ୍ କରିବାଟା ଲୋକଙ୍କ ପକ୍ଷେ ବି ସମ୍ଭବ ନୁହେଁ। ମୋତେ ଜଣେ ପଚାରିଥିଲେ ଆଜ୍ଞା ମୁଁ କହୁଛି କ୍ୟାନ୍ସର ରୋଗୀକୁ କ'ଣ ଖାଇବା ଉଚିତ ଧଳା ଅଣ୍ଡାର ଧଳା ଅଂଶ ଆଉ ଚିକେନ ମଟନ ଟିକେ କମ୍ ଖାଇକି ମାଛ ବେଶୀ ଖାଇବା ଉଚିତ ନା କେଉଁ ମାଛ ଖାଇବ ଷ୍ଟିମ୍ ଫିସ୍ ବା ବାମ୍ଫ ଦିଆ ମାଛ ମାଛରେ ଗୋଟେ ଓମେଗା 3 ଫ୍ୟାଟି ଏସିଡ୍ ଥାଏ ଯେଉଁ ଓମେଗା 3 ଫ୍ୟାଟି ଏସିଡ୍ ଆମର କୋଲେଷ୍ଟ୍ରଲ ଆଉ କ୍ୟାନ୍ସର କମାଏ ଯଦି ମାଛକୁ ଆପଣ ଡିପ୍ ଫ୍ରାଏ କରିଦେଲେ ତେଲରେ ଛାଣିଦେଲେ ସେ ଓମେଗା 3 ଫ୍ୟାଟି ଏସିଡ୍ କମିଯାଏ ଯାହାଫଳରେ ତା'ର ଯେଉଁ ଉପକାରିତା ଆମକୁ ମିଳେନା ଯଦି ମାଛକୁ ଆପଣ ସିଝେଇଲେ ମାନେ ବାମ୍ଫରେ ସିଝେଇଲେ ସେ ଓମେଗା 3 ଫ୍ୟାଟି ଏସିଡ୍ ରହେ ଯେଉଁ ଓମେଗା 3 ଫ୍ୟାଟି ଏସିଡ୍ ଆମର ଶରୀରରେ ଯାଇକି ଆମର କୋଲେଷ୍ଟ୍ରଲ କମାଏ ଆମର ହାର୍ଟ ରେଟ୍ କମାଏ ହାର୍ଟ ଆଟାକ୍ କମାଏ ବ୍ଲଡ୍ ପ୍ରେସର କମାଏ ତେଣୁ ଏଇ ଓମେଗା 3 ଫ୍ୟାଟି ଏସିଡ୍ ହେଉଛି ମେନ୍। ତାପରେ ମାଛରେ ଆଉ ଗୋଟେ ପ୍ରକାର ଲୋ ପ୍ରୋଟିନ୍ ଅଛି ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଯଦି ତାକୁ ଛଣା ନଯାଏ ତେଣୁ ମୁଁ କହିବି ଛଣା ଦିଆ ମାଛ ବେଶୀ ଖାଆନ୍ତୁନି ଚୁନା ମାଛ ବା ବଡ଼ ମାଛରେ କିଛି ପାର୍ଥକ୍ୟ ନଥାଏ ହେଉଛି ମାଛକୁ ଆପଣ ବେସର ବା ଷ୍ଟିମ୍ ବା ବାମ୍ଫ ଦେଇକି ଖାଆନ୍ତୁ। କିନ୍ତୁ ଲୋକ ଏହାକୁ ମାନିଲେ ହେଲା ବହୁତ ଲୋକଙ୍କୁ ଅଲଗା ପ୍ରକାର ରୋଷେଇ ବେଶୀ ପସନ୍ଦ ପୁଣି ଥରେ ଫେରିବା ପାଇଁ ଚାହିଁବି ସୁଯୁକ୍ତ ରାଉତ ଆପଣଙ୍କ ପାଖକୁ ଏଇଠି ଗୋଟେ କଥା ଆସୁଛି ଯେ ଗୋଟେ ରାପିଡ୍ ଡିଟେକ୍ସନ୍ କିଟ୍ ଗୋଟେ ଥିଲା ଯେଉଁଟାକି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବା କଥା କେମିତିଆ କେମିକାଲ ପଡ଼ୁଛି ନା ନାହିଁ ତାକୁ ନେଇ ବ୍ୟବହାର କରାଯିବା କଥା ଏଇଟା କି କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଗତ ଜାନୁଆରୀ ମାସରେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫିସରିଜ୍ ଟେକ୍ନୋଲୋଜି ଏହାକୁ ଡେଭଲପ୍ କରିଛି ଏହାର ବ୍ୟବହାର ତ ଆପଣ କେମିତିଆ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କଠାରୁ ଓଡ଼ିଶାରେ ଆମର ସେଇଟା ବ୍ୟବହାର କରାଯାଇପାରିବ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର କରୁଛି ରେଗୁଲେସନ କରୁଛି ଫୁଡ୍ ରେଗୁଲେସନ ସେଇଟା ଆମେ ତ ନିଶ୍ଚିତ ଭାବେ କରିବୁ କିନ୍ତୁ ଏଇଠି ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ ମଣିଷର ଖାଇବାରେ ପ୍ରୋଟିନ୍ ନିହାତି ଦରକାର ଏବଂ ପ୍ରୋଟିନ୍ଟା ଆମେ ଦୁଇ ପ୍ରକାରର ଥାଏ ଗୋଟେ ଆନିମାଲ୍ ଆଉ ଗୋଟେ ହେଉଛି ପ୍ଲାଣ୍ଟର ପ୍ରୋଟିନ୍ ଟିକିଏ କଷ୍ଟଲି କିନ୍ତୁ ତା ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାଛ ଟିକିଏ ଶସ୍ତାରେ ମିଳେ ଏବଂ ମାଛରେ ଯେଉଁ ଆମର କୁହାଯାଉଛି ଆମୋନିଆ ପଡ଼ୁଛି କିମ୍ବା ଅନ୍ୟ କ'ଣ ଜିନିଷ ପଡ଼ୁଛି ଦେର୍ ଇଜ୍ ଲିମିଟ୍ ସେଥିରୁ ଅଧିକା ହେଲେ ଅସୁବିଧା କରିବ ଆମର ଗୋଟେ ଅଛି ମାତ୍ରା ବିଷମ ଔଷଧ ମାନେ ମାତ୍ରା ଅନୁସାରେ ବିଷ ହେବ ମାତ୍ରା ଅନୁସାରେ ଔଷଧ ହେବ ଗୋଟେ ଜିନିଷ ଯଦି ଆମେ ସେଇ ଭଲ ମାଛ ହେଉ ଯଦି ବହୁତ ଖାଇବା ନିଶ୍ଚିତ ଭାବେ ଦେହ ଖରାପ ହେବ ତେଣୁ ଏତିକି ପ୍ରୋଟିନ୍ ଆମର ଦରକାର ଏଇଟା ଆମେ ଖାଇବା ଏବେ ଆମର ଯେଉଁ ଗାଇଡ଼ଲାଇନ୍ସ ଆସିଛି
ଫୁଡ଼ ସେଫ୍ଟି ଷ୍ଟାଣ୍ଡାର୍ଡ଼ସ୍ ଆକ୍ଟ ଅଫ୍ ଇଣ୍ଡିଆରେ, ସେଥିରେ ଆମେ ତାଙ୍କୁ କୋରି କରିବୁ, ତାଙ୍କୁ ପଚାରିବୁ ଯେ ପ୍ରକୃତରେ ଏଇଟା ଆମେ ମାଛର ଟେଷ୍ଟ କରିବା ପାଇଁ କରିବୁ ନା ମାଂସର ଟେଷ୍ଟ କରିବୁ କିମ୍ବା ଚିକେନ୍ର ଟେଷ୍ଟ କରିବୁ। ଆମର ତ ସେମିତି ମିଟ୍ ପାଇଁ ବି କିଛି ଟେଷ୍ଟ ନାହିଁ, ଚିକେନ୍ ପାଇଁ ବି କିଛି ଟେଷ୍ଟ ନାହିଁ। ନାଇଁ ଏବେ ସିନା ସେଇଟା ଆପଣ ପଏଣ୍ଟ ଆଉଟ୍ କଲେ ବା କ'ଣ କଲେ ସେଇଟା ପ୍ରକୃତରେ ତାକୁ ଜଷ୍ଟିଫାଏ କରିବାକୁ ପଡ଼ିବ। ତାପରେ ଏତେ ଦିନ ହେଲା ସେଇ ଜିନିଷ ଚାଲିଛି, ଆମେ ଏବେ ଯଦି ଜାଣିଲେ ଏବେ ସାଙ୍ଗେ ସାଙ୍ଗେ ସେ ସବୁ ଜିନିଷ ହେଇଯିବ ସେଇଟା କହିବାର କଥା ନୁହଁ। ଆମେ ତାକୁ ପରୀକ୍ଷା କରିବ, ଗଭର୍ଣ୍ଣମେଣ୍ଟ ପରୀକ୍ଷା କରିବ, ଆମକୁ ଜଣାଇବ, ତାପରେ ସେ କିଟ୍ ଯୋଗାଇବ। ଆମେ ତ ମନକୁ ମନ ନିଜେ କିଣିପାରିବୁନି, ଆମ ଉପରେ ଆହୁରି ହାୟର ଅଥରିଟି ସବୁ ଅଛନ୍ତି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁ ହାଜ୍ ଫର୍ମୁଲେଟେଡ୍ ଦି ଲ, ଯେ ରେଗୁଲେସନ ଯିଏ କରିଛି ଫୁଡ୍ ରେଗୁଲେସନ, ସେମାନେ ନିଶ୍ଚିତ ଭାବେ ପ୍ରତ୍ୟେକ ଷ୍ଟେଟ୍କୁ ଏଇଟା ଜଣାଇବେ କେଉଁ ଷ୍ଟେଟ୍ରେ ଟିକେ ଆଗ ହେବ କିମ୍ବା କେଉଁ ଷ୍ଟେଟ୍ରେ ଟିକେ ପଛ ହେବ। ସବୁ ରୁଲ୍ ରେଗୁଲେସନ୍ କାଗଜପତ୍ରରେ ରହିବ। ଯଦି ଲୋକମାନେ ସଚେତନ ରହିବେ, ଲୋକମାନେ ସେ ଜିନିଷଟା ନ ଜାଣିବେ, ଲୋକମାନେ ଭାବିବେ ଯେ ଆମେ ଚାରିଦିନର ପଚା ମାଛ କିଣିକି ଖାଇବା କିମ୍ବା ଯେଉଁ ମାଛଟା ପ୍ରିଜର୍ଭେସନ୍ ହେଇଛି ତାକୁ କିଣିକି ଖାଇବା, ତାହେଲେ ଆମେ ତାଙ୍କୁ ସେ ପ୍ରଥମ ଦାୟିତ୍ୱ ହେଉଛି ସଚେତନ କରିବା, ତାପରେ ଆମେ ରେଗୁଲେସନ୍ କରିବା। ଜାଣିବେ କେମିତି ଫେରିବା ପାଇଁ ଚାହିଁବି ଡକ୍ଟର କର ଆପଣଙ୍କ ପାଖକୁ। ଏଇଠି ଗୋଟେ କଥା ଦେଖନ୍ତୁ, ଯେ ମାଛଟା ପଚିଯିବା ଯେ ଗୋଟେ ମଣିଷ କେବେ ବି ଅପେକ୍ଷା କରିବ ନାହିଁ। ଯଦି ସେ ଅତ୍ୟନ୍ତ ଗରିବ ଶ୍ରେଣୀ ବା କମ୍ ପଇସା ଦେବାକୁ ଚାହୁଁଛି ତାହେଲେ କିଛି ଲୋକ କିଣିପାରନ୍ତି ହୁଏତ, କିନ୍ତୁ ମାକ୍ସିମମ୍ ଲୋକଙ୍କୁ କୁହାଯାଏ ବରଫ ଦିଆ ମାଛ ଆଜି ଆସିଛି। ଆପଣ ବି ନିଜେ ବି ମାର୍କେଟ ଯାଇଥିବେ, ଆପଣ ଦେଖିଥିବେ ସେ ଯେତେବେଳେ ଗୋଟେ ବ୍ୟବସାୟୀ ଥାଏ ସେ କହିଛି ଆଜ୍ଞା ଆଜି ସକାଳେ ଆସିଛି ମାଛ, ଆପଣ ନେଇଯାଆନ୍ତୁ। ବହୁତ ବ୍ୟବସାୟ ଏମିତିଆ କରିକି ବିକନ୍ତି। ତାର ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଲୋକ ଜାଣିବା ସମ୍ଭବପର ହେଇପାରୁନାହିଁ, ଭଲ ମାଛ ଖରାପ ମାଛ ଜାଣିବେ କେମିତିଆ ସିଧାସଳଖ? ମୁଁ ଗୋଟିଏ ଉତ୍ତର ଦେବି, ଆଜ୍ଞା ଫେରିବି ଆପଣ ପାଖକୁ, ଆପଣ ଠାରୁ ବି ଉତ୍ତର ନେବି। ମୁଁ ସିମ୍ପୁଲ ଉତ୍ତର ଗୋଟିଏ ଦେବି, ଲୋକ ବର୍ତ୍ତମାନ କିଛି ଦିନ ଯଦି ଏଇ ଆସିଛି ବର୍ତ୍ତମାନ ତିନି ଚାରି ଦିନ କିଛି ଦିନ ମାଛ ଖାଇବା ଟିକେ କମାଇ ଦିଅନ୍ତୁ, ମୁଁ କେବଳ ସେତିକି ଅନୁରୋଧ କରିବି। ତାପରେ ଆମ ତିନି ଚାରି ଦିନ ଭିତରେ ଆମ ଗଭର୍ଣ୍ଣମେଣ୍ଟ ଆଉ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ ପରୀକ୍ଷା କରି ଜାଣିଦେବ ଯେ ଆମେ ଯେହେତୁ ଆସାମ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ଚାରି ଦିନ ଆଗରୁ ଚେନ୍ନାଇ ଗଭର୍ଣ୍ଣମେଣ୍ଟ ମାଡ୍ରାସ ଚେନ୍ନାଇ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ଚେନ୍ନାଇ ଗଭର୍ଣ୍ଣମେଣ୍ଟ ବି ରାୟ ଦେଇସାରିଛି, ତାଙ୍କର ହେଲ୍ଥ ମିନିଷ୍ଟର ଆମ ହେଲ୍ଥ ମିନିଷ୍ଟର ରାୟ ଦେଇଛନ୍ତି, ତେଣୁ ପାଞ୍ଚ ଛଅ ଦିନ ଅପେକ୍ଷା କରାଯାଉ, ଏହା ଉପରେ ତକ୍ଷଣ ହେବ, ତର୍ଦ୍ଦମା ହେବ, ତାପରେ ଆମେ ଜାଣିପାରିବୁ। ଠିକ୍ ଅଛି, ଆପଣଙ୍କ ହିସାବରେ ଭଲ ମାଛ ଖରାପ ମାଛ ସଂଜ୍ଞା କ'ଣ? ତାର ଛଅଟି ଅଛି କ୍ୟାରେକ୍ଟରିଷ୍ଟିକ୍ ମୁଁ କହୁଛି ଏଠି। ପ୍ରଥମ ହେଉଛି ଡିଟୋରିଏସନ୍ ୱିଥ୍ ସ୍ପଏଲ୍ଡ ସ୍ପେସିଜ୍ ପିସେସ୍, ଯଦି ମାଛଟା ଖଣ୍ଡ ଖଣ୍ଡ ହେଇଯାଇଛି ବା ଭାଙ୍ଗି ଯାଇଛି ବା ଠିକ୍ ମାଛର ସେପ୍ ନାହିଁ, ତାହେଲେ ସେଇଠି ଦେଖିବା ଯେ ଆମେ ସେ ମାଛଟା ଭଲରେ ନାହିଁ। ଦ୍ୱିତୀୟ ହେଉଛି ଡିସ୍କଲରେସନ୍, ତା'ର ରଙ୍ଗ ଚେଞ୍ଜ ହେଇଯାଇଛି, ମାଛର ନ୍ୟାଚୁରାଲ ରଙ୍ଗ ଯାହା ହେବା କଥା ପ୍ରାକୃତିକ କଲର୍ ରଙ୍ଗ ସେଇଟା ଯଦି ବଦଳି ଯାଇଛି ତାହେଲେ ଜାଣିବା ଯେ ମାଛଟି ଭଲ ନାହିଁ। ତୃତୀୟରେ ହେଉଛି ବ୍ଲାକ୍ ସ୍ପଟ୍ସ, ତା ଦେହରେ ଯଦି ବ୍ଲାକ୍ ସ୍ପଟ୍ ଏମିତି ମାଛ ଦେହରେ ଥିବ ତାହେଲେ ଆମେ ଜାଣିବା ଯେ ସେଇ ମାଛଟା ଠିକ୍ ଖାଇବାଟା ଠିକ୍ ନାହିଁ। ତା'ପରେ ବ୍ରୋକେନ୍ ଆଣ୍ଡ ଡ୍ୟାମେଜ୍ଡ ପିସେସ୍, ପୁରା ଭାଙ୍ଗିକି ଧରୁ ଧରୁ ଛିଣ୍ଡି ଯାଉଥିବ, ଲାଞ୍ଜ ଅଲଗା ହେଇଯାଉଥିବ, ମୁଣ୍ଡ ଅଲଗା ହେଇଯାଉଥିବ, କାତି ଛାଡ଼ି ଯାଇଥିବ ଏବଂ ମାଛ ଠିକ୍ ସେପ୍ରେ ନଥିବ, ସେଇଟା ବି ସେଇଟା ଆମେ 2% ପର୍ଯ୍ୟନ୍ତ ଆଲୋୱା କରିପାରିବା ବୋଲି ଏଥିରେ ଲେଖା ହେଇଛି। ତା'ପରେ ଲେଜି ବିଡ୍ସ ଅଫ୍ ଭେନ୍ସ ଏଟ୍ସେଟ୍ରା, ମାଛର ପୁରା ଖରାପ ହେଇକି ତା'ର ସବୁ ଦେଖାଯାଉଥିବ, ତା'ର ଶିରା ପ୍ରଶିରା ଏଗୁଡ଼ାକ ସବୁ ଦେଖାଯାଉଥିବ, ତାହେଲେ ଆମେ ସେଇଟାକୁ କିଣିବାନି। ଆଉ ଯଦି ତା ଦେହରେ ଯଦି ଫରେନ୍ ମ୍ୟାଟର ଥିବ, ବାହାର ଜିନିଷ କିଛି ଯଦି ପଶିକି ଥିବ, ଗୋଡ଼ି ମାଟି କାଦୁଅ କିମ୍ବା ଅଲଗା କିଛି ଖରାପ ଜିନିଷ ପଶିକି ଥିବ ତାହେଲେ ସେଇଟା ବି ଆମେ କିଣିବାନି। ଏଇ ଛୋଟ ଜିନିଷ ରାହୁତ ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି, ହୁଏତ ମୁଁ ଯେତିକି ଥର ମାର୍କେଟ ଯାଇଛି ମୁଁ ଆଖି ସାମ୍ନାରେ କେବେ ବି ଏମିତିଆ ମାଛ ଦେଖି ନାହିଁ, ଏଇଥିପାଇଁ ମୁଁ କହୁଛି। କାରଣ କେହି ବି ଭେଣ୍ଡର ଏମିତିଆ ମାଛ ବିକ୍ରି କରନ୍ତି ନାହିଁ ଏବଂ ଯେଉଁମାନେ ଗ୍ରାହକ ଥାଆନ୍ତି ସେମାନେ ବି ଏମିତିଆ ମାଛ କିଣନ୍ତି ନାହିଁ। ଯଦି ରାସାୟନିକ ପଦାର୍ଥ ବ୍ୟବହାର ହେଉଛି ସେମାନେ ରାଦର ଫୋକସ୍ କରିବେ କେମିତି ସେମାନେ ସଚେତ ଦେଖାଯାଉଥିବା, ସତେଜ ଦେଖାଯାଉଥିବା ଏବଂ ଲୋକ କିଣିଲା ଭଳିଆ ମାଛ, ଲୋକଙ୍କର ବିଶ୍ୱାସ ଭାଜନ କଲା ଭଳିଆ ମାଛ ସେମାନେ ସେଠାରେ ରଖିବେ। କ'ଣ କହୁଛନ୍ତି ଡକ୍ଟର? ଠିକ୍ କଥା ଆପଣ ଯେଉଁ କହୁଛନ୍ତି, ଠିକ୍ କଥା ଆକ୍ଚୁଆଲି। ସେ ଯେଉଁ ଫର୍ମାଲିନ୍ ଦେବା ଦ୍ୱାରା କ'ଣ ମାଛ ଟାଣ ହେଇଯାଏ, ତେଣୁ ଗୋଟେ ବାସି ମାଛ ବି ଆପଣଙ୍କୁ ଟାଣ ଦେଖାଯିବ, ଟାଇଟ୍ ଦେଖାଯିବ, ଲୋକ ସେଇଆକୁ କିଣନ୍ତି। ତାହେଲେ ଆମେ ପୁରୁଣା ଗାଇଡ୍ଲାଇନ୍ ନେଇକି ଆଗକୁ କେମିତି ବଢ଼ିବା? ନାଇଁ ମାଛ ଯଦି ବହୁତ ଟାଣ ହେଇକି ଥିବ ଯେ ସଜ ଅଛି ମାଛଟା, ସେମିତି ନୁହେଁ। ମାଛଟା ଟିକେ ସଫ୍ଟ ବି ରହିବା ଦରକାର, ବେଶୀ ସଫ୍ଟ ହେଇଥିଲେ ତ ପଚି ଯାଇଥିବ। ଯେଉଁମାନେ ମାଛ କିଣନ୍ତି ଆଉ ଯେଉଁମାନେ ବିକନ୍ତି, ଖାଲି ମାଛ ନୁହଁ, ଯେତେ ଖାଇବା ଜିନିଷ ଆମର ବାହାରେ ବିକ୍ରି ହେଉଛି ସବୁଗୁଡ଼ିକ କିଛି କିଛି ପ୍ରିଜର୍ଭେଟିଭ୍ ପଡ଼ୁଛି, ମାନେ ଆମର ଯେଉଁ ଫଳଟା ତୋଳା ହେଉଛି ବା ପନିପରିବା ଆସୁଛି ସେ କ'ଣ ସେଇ ସକାଳର, ସେ ତିନି ଚାରି ଦିନର,
ଆମର ତ ବହୁତ ଜିନିଷ ଆମର ବାହାରୁ ଏକ୍ସପୋର୍ଟ ହେଇକି ଆସୁଛି, ତେଣୁ ଆସିଲା ବେଳକୁ କିଛି ସମୟ ତାକୁ ଲାଗୁଛି। ନାଇଁ ଠିକ ଅଛି, ଯେ ଆସାମ ଆଉ ଚେନ୍ନାଇରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାର ତତ୍ପରତା ଦେଖୁଛି ତାପରେ ଯାଇକିରି ଆମେ ଚାହିଁବା, ତାପରେ ଯାଇକିରି ଆମେ ଲୋକଙ୍କ କଥା ଆଲୋଚନା କରିବା। ନାଇଁ ନାଇଁ ଆମେ ଚାହିଁବାନି କାହିଁ, ଆମେ ଚାହିଁଛୁ, ଆମର ବି ପ୍ରକ୍ରିୟା ଚାଲୁ ରହିଛି ଯେ ଚାଲୁ ରହିନି, ପରୀକ୍ଷା କରାହଉନି ଲୋକମାନଙ୍କୁ, ଆମେ କହୁଛୁ ଯେ ତମେ ଖରାପ ଯୋଉଟା ଆମର ଏଠି ରେଡ୍ ହେଉଛି, ଦେଖାଯାଉଛି, ନଷ୍ଟ କରାଯାଉଛି ଏବଂ ଆମର ତାଙ୍କୁ ଇମ୍ପ୍ରୁଭମେଣ୍ଟ ନୋଟିସ୍ ପଠାଯାଉଛି, ଏସବୁ କରାଯାଉଛି। କେତେ ଫ୍ରିକ୍ୱେଣ୍ଟଲି ହେଉଛି ଏ ଜିନିଷ? ଖାଲି ଭୁବନେଶ୍ୱରରେ ହେଉଛି ନା ଅନ୍ୟ ଜାଗାରେ ବି ହେଉଛି? ପ୍ରତି ସପ୍ତାହରେ ନାହିଁ, ମୁଁ ତ ଭୁବନେଶ୍ୱର କଥା କହିବି ଯେହେତୁ ମୁଁ ଭୁବନେଶ୍ୱର ଚାର୍ଜରେ ଅଛି, ଭୁବନେଶ୍ୱରରେ ଆମେ କରୁଛୁ ଏବଂ ତାର ବି ଆମର ରେଗୁଲାର ଆମର ରିପୋର୍ଟ, ଆମର ଫଟୋ ସବୁ ଆମେ ସେୟାର କରୁଛୁ ଏବଂ ଆମର ଜଣେ FSO ଅଛନ୍ତି, ତାଙ୍କ ଧର ଗୋଟେ ଟିମ୍ ବି ଅଛି ଏବଂ ଆମର ଯେଉଁ ଫୁଡ଼ ସେଫ୍ଟି ଆକ୍ଟ ଅନୁସାରେ ଆମର ସବୁ, ଖାଲି ଯେ ମାଛ ସେଇଟା ନୁହେଁ, ଆମେ ସବୁ ଖାଦ୍ୟ ପଦାର୍ଥ ବି ପରୀକ୍ଷା କରୁଛୁ, ଆସିବି। କେବଳ ଯେ ମାଛ ସେ କଥା ନୁହେଁ, ଯୋଉ କଥା କହୁଥିଲେ ବି ଆମର ଅନ୍ୟ ଅତିଥି, ଗୋଟେ ବଡ କଥା ହଉଛି ଯେ ଗୋଟେ ଅସଲି ବ୍ରାଣ୍ଡର ନକଲି ଜିନିଷ ସବୁ ଜାଗାରେ ମିଳୁଛି। ଆପଣ ଘିଅ ଦେଖନ୍ତୁ, ତେଲ ଦେଖନ୍ତୁ, କଟକରେ ବାରମ୍ବାର ଖବର ସାମ୍ନାକୁ ଆସୁଛି, ଆଇସକ୍ରିମ ଠାରୁ ଆରମ୍ଭ କରି ଗୁଟକା ଠାରୁ ନେଇ ବହୁତ ଜିନିଷ ଆମ ଦେହ ଉପରେ, ଏଇଟା କେତେ ଅଧିକ ମାତ୍ରାରେ ପ୍ରଭାବ ପକାଉଛି ବୋଲି ଆପଣ କହିବେ? ବେସିକାଲି ଆମ ଦେହ ଉପରେ ଏଇଟା ଯେଉଁ ପ୍ରଭାବ ପକାଉଛି, ଆପଣ ଯେଉଁ ମାଛ କଥା କହୁଛନ୍ତି, ସବୁ ଯେଉଁ ଯେତେବେଳେ କେମିକାଲ ମିଶୁଛି ଫଳରେ ହଉ, ପନିପରିବାରେ ହଉ, ବ୍ରେଡ଼ରେ ହଉ, ବା ପ୍ରିଜର୍ଭେଟିଭ୍ ବ୍ରେଡ଼ରେ ହଉ, ପ୍ରିଜର୍ଭେଟିଭ୍ ଫୁଡ଼୍ରେ ହଉ, ଦେଖନ୍ତୁ ଯେଉଁ ପ୍ରିଜର୍ଭେସନ୍ରେ ମେନ୍ଲି ଥାଏ, ମୁଁ ଆପଣଙ୍କୁ ଯେଉଁ ସିମ୍ପଲ୍ ଆସୁଛି ଗୋଟେ ଖାଦ୍ୟ ହେଉଛି ଯେଉଁ ପ୍ରିଜର୍ଭେସନ୍ ମିଶା, ଫାଷ୍ଟଫୁଡ଼୍ ଆସୁ, ଫାଷ୍ଟଫୁଡ଼୍ ଏକ୍ସାମ୍ପଲ୍ ନେଉଛି, ଫାଷ୍ଟଫୁଡ଼୍ରେ କ'ଣ ହେଉଛି କି ସୋଡ଼ିୟମ୍ ବହୁତ ଅଧିକା ରହୁଛି, ଭିଟାମିନ୍ ସି ବହୁତ କମ୍ ରହୁଛି, ଯେତିକି ପ୍ରିଜର୍ଭେସନ୍ ରହୁଛି ସେଥିରେ ସୋଡ଼ିୟମ୍ ମାତ୍ରା, ଲୁଣ ମାତ୍ରା ଅଧିକା ରହୁଛି, ଭିଟାମିନ୍ ସି କମ୍ ରହୁଛି, ସେଇ ଲୁଣ ମାତ୍ରା ଯାଇକି ଆପଣ ଶରୀରରେ, ଆପଣ ଶରୀରରୁ ହାନି କ୍ଷତି କରାଉଛି, ସେଇଟା ମନେ ରଖିଥାନ୍ତୁ। ତେଣୁ ହାଇ ସୋଡ଼ିୟମ୍ ହେଇଯାଉଛି ଆଉ ଭିଟାମିନ୍ ସି କମିବା ଦ୍ୱାରା ଆପଣଙ୍କ ହେଉଛି, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଆହୁରି କମିଯାଉଛି। ଠିକ୍ ଅଛି, ଆମେ ଯଦି ଖରାପ ଜିନିଷ କନ୍ଜ୍ୟୁମ୍ କରୁଛେ କି ହଠାତ୍ କରି ଆମେ ଗୋଟେ ମାଛ ସପୋଜ୍ ଆମେ ଖାଇଲେ ତାପରେ ଆମ ଦେହଟା ବହୁତ ଖରାପ ହେଇଗଲା, କେମିତି ଜାଣିବେ ସିମ୍ପଟମ୍ସ ବା ଲକ୍ଷଣ କ'ଣ ରହିଛି ଯେ ଆମେ ଯେଉଁ ଜିନିଷ ବ୍ୟବହାର କରୁଛୁ ସେଇଟା ଭେଜାଲ ବା ତା ଦେହରେ ରାସାୟନିକ ପଦାର୍ଥ ମିଶ୍ରଣ କରାଯାଇଛି? ଆପଣ ସବୁଦିନ ଧର ମାଛ ଖାଉଛନ୍ତି, ଦିନେ ଗୋଟେ ମାଛ ଆଣିଲେ ଆପଣଙ୍କୁ ସନ୍ଦେହ ହେଲା, ମାଛ ଖାଇଲା ପରେ ଦୁଇ ତିନି ପ୍ରକାର ଲକ୍ଷଣ ଥାଏ, ଗୋଟେ ହେଉଛି ପେଟ ମୋଡ଼ି ହେବା, ପେଟ ଟାଣିବା, ତାପରେ ବାନ୍ତି ବାନ୍ତି ଲାଗିବା, ବାନ୍ତି ହେବା, ଦେହ ଟିକେ ଶୀତୁଆ ହେଇକି ଜ୍ୱର ହେବା, ମାଛ ଖାଇବାର ଆରମ୍ଭ ହେବାର ଏଇଟା ହେବ 4-5 ଘଣ୍ଟା ପରେ, ଏଇ ଯେଉଁ ପଏଜନ୍ଟା ଆପଣ ଯାଇକି ଆରମ୍ଭ କରିବ, ତାପରେ ବେଳେବେଳେ ଗୋଡ଼ ହାତ ଦୁର୍ବଳ ହେବା ବା ଝିମ୍ଝିମ୍ କରିବା, ତେଣୁ ଏଇ ଯେଉଁ ଏଇ ଲକ୍ଷଣ ଗୁଡ଼ାକ, ଆଉ ବେଳେବେଳେ ମଣିଷ କ'ଣ ହୋଇଯାଏ ନର୍ଭସ୍ ହେଇକି ବେହୋସ ହେଇଯାଏ, ଏଇ କିଛି ଲକ୍ଷଣ ଅଛି ଏବଂ ମଣିଷର ବ୍ଲଡ଼ ପ୍ରେସର କମିଯିବ, ଦେହରୁ ଝାଳ ବେଶ ପଡ଼ିବ, ଏଇ କିଛି ଲକ୍ଷଣ ଦ୍ୱାରା ଆପଣ ଜାଣିବେ ଯେ ଆପଣଙ୍କ ଯେଉଁ ଆଜି ମାଛ ବା କ'ଣ ଖାଇଥିଲେ ହେଇପାରେ ସେଟା ସେ ମାଛରେ କିଛି ଖରାପ ଅଛି ବା ସେ ମାଛରେ କିଛି ଫର୍ମାଲିନ୍ ଅଧିକ ମାତ୍ରାରେ ଦିଆହେଇଛି। ଠିକ୍ ଅଛି, ସବୁଠାରୁ ମୂଳ ମଞ୍ଜି ଆମେ ଯଦି ଦେଖିବା ଅପହରଣ ଯୋଉମାନେ ରହିଛି, ଯୋଉମାନେ ଅପମିଶ୍ରଣକାରୀ ଅପମିଶ୍ରଣ ଯୋଉମାନେ କରୁଛନ୍ତି, ବଡ କଥା ହଉଛି ଆଇନ ମୁତାବକ 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିଛି, ଏଇ ଜିନିଷଟା କାର୍ଯ୍ୟକାରୀ ହଉଛି କି? ସବୁଠାରୁ ବଡ କଥା ହେଲା ଅପମିଶ୍ରଣକାରୀ ସେମାନଙ୍କୁ ଧରା ଯାଉଛି କି ଏବଂ ଆଇନ ମୁତାବକ ସଜା ହଉଛି? ଅପମିଶ୍ରଣକାରୀ ଆକ୍ଚୁଆଲି ଆମର ହଉଛି କ'ଣ, ଫୁଡ଼ ରେଗୁଲେସନ ଆକ୍ଟ ଯୋଉ ଅଛି 5ଟି ଜାଗାରେ ସେ କାମ କରିବ, ଗୋଟିଏ ହେଉଛି ଯେଉଁ ଜାଗାରେ ତିଆରି ହେଉଛି ଆଟ୍ ଦି ପ୍ଲେସ୍ ଅଫ୍ ମାନୁଫ୍ୟାକ୍ଚରିଂ, ସେକେଣ୍ଡ ହେଉଛି ଟ୍ରାନ୍ସପୋର୍ଟ, ତାପରେ ହେଉଛି ଷ୍ଟୋରେଜ୍, ତାପରେ ହେଉଛି ରିଟେଲ୍, ତାପରେ ହେଉଛି କନଜ୍ୟୁମର। ତେଣୁ ଯଦି ଜଣେ ମିସବ୍ରାଣ୍ଡ କଲା ବା ତା'ର ମ୍ୟାଟେରିଆଲ ଖରାପ ରହିଲା, ସେଥିରେ ତାକୁ ନୋଟିସ୍ ପ୍ରଥମେ ଦିଆଯିବ ଏବଂ ସେ ଜିନିଷ ଗୁଡ଼ାକ ବନ୍ଦ କରାଯିବ, ତା'ର ୟୁଜ୍ ସେଲ୍ ତା'ର ବନ୍ଦ କରାଯିବ, ଦ୍ୱିତୀୟରେ ତା ନାଁରେ ଇନିସିଏଟ୍ ହେବ। ଆମେ ବି ଭୁବନେଶ୍ୱରରେ ବହୁତ ଜାଗାରେ ଏପର୍ଯ୍ୟନ୍ତ ବୋଧେ ମୋତେ ଲାଗୁଛି 35-36 ଜାଗାରେ ଆମେ ଇନିସିଏଟ୍ କରିଛୁ, ମିସବ୍ରାଣ୍ଡ ହେଇଛି, ନଟ୍ ଅପ୍ ଟୁ ଷ୍ଟାଣ୍ଡାର୍ଡ ହେଇଛି, ତାଙ୍କୁ ଫାଇନ୍ ବି କରାହେଇଛି। କାହା କଥା ଆପଣ କହୁଛନ୍ତି? 5ଟା ଆପଣ ଯେଉଁ ରଖିଲେ ପର୍ଯ୍ୟାୟ, ଆମେ ଆଉଟଲେଟ୍ ପଏଣ୍ଟରେ କରିଛୁ ଏବଂ ମାନୁଫ୍ୟାକ୍ଚରିଂ ପଏଣ୍ଟରେ କରିଛୁ, ଆମେ ଏଇ 2ଟା ଯାକ ପଏଣ୍ଟରେ କରିଛୁ। ଯେଉଁ ଜାଗାରେ ମାନୁଫ୍ୟାକ୍ଚରିଂ ହେଉଛି ଛୋଟ ଛୋଟ ୟୁନିଟ୍, ଆମେ ଧର ପାଣି ହେଲା କିମ୍ବା ଅଏଲ୍ ହେଲା କିମ୍ବା ଆପଣ ଯେଉଁ କହୁଥିଲେ ଅଟା ବା ଘିଅ, ଅଟା ବା ଅଣ୍ଡା ହେଲା, ମୁଁ ଆଉ ଗୋଟେ ଜାଗାରେ ଥିଲି ଆଉ ଗୋଟେ ଜିଲ୍ଲାରେ, ସେଠି ଗୋଟେ ପୁରା ଆମକୁ ଦେଲେ ଯେ ଅଟାରେ ମିଶାଯାଉଛି ପ୍ଲାଷ୍ଟିକ ନା କ'ଣ, ଆମେ ସେଥିରୁ 18ଟା ସାମ୍ପଲ ବିଭିନ୍ନ ଜାଗାରୁ ତା ଗୋଦାମରୁ ସଂଗ୍ରହ କରିକି ପଠାଇଥିଲୁ, କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ସେଗୁଡ଼ାକ ଠିକ୍ ଅଟା ଏବଂ ସେଥିରେ ପ୍ଲାଷ୍ଟିକ କିଛି ମିଶା ଯାଇନି। ବେଳେବେଳେ ବହୁତ ଜିନିଷ ଗୁଜବରେ ପଳାଇ ଆସୁଛି, ଆମର ଏବେ ଆମେ ରସଗୋଲା ବି ପରୀକ୍ଷା କରିଥିଲୁ, ନେଇକି ପଠାଇଥିଲୁ ରସଗୋଲା ଆଟ୍ ରାଣ୍ଡମ୍,
ମୁଁ ଚାରିଟା ସାମ୍ପଲ ସେଥିରୁ ପଠାଇଥିଲୁ, ଚାରିଟା ଯାକ ସାମ୍ପଲ ଆମେ ପୁରା ସିକ୍ରେଟଲି ପଠାଇଥିଲୁ। ତାପରେ ସେ ଲୋକ ଆସିକି ବି ବ୍ୟସ୍ତ ହେଉଥିଲା, ମୋର ସାମ୍ପଲ ନେଲେ ଇଏ କଲେ ସିଏ କଲେ, କିନ୍ତୁ ଦେଖିଲା ବେଳକୁ ତାର ସାମ୍ପଲ ସବୁ ପୁରା ଠିକ୍ ଆସିଥିଲା, କେବଳ ଷ୍ଟାର୍ଚ୍ଚ। ଦେଖିବା ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ବି ଅପମିଶ୍ରଣକାରୀ ସେମାନେ ଲୋକଙ୍କର ଜୀବନ ସହିତ ଖେଳ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଗ୍ରାହକ ଯେଉଁମାନେ ଅଛନ୍ତି, ମଣିଷ ଯେଉଁମାନେ ଅଛନ୍ତି, ସେମାନେ ଯାଇ ଟଙ୍କା ଦେଇକରି କିଣି ନେଉଛନ୍ତି ତାଙ୍କର ମରଣଟାକୁ। ଗୋଟେ ବଡ଼ କଥା ହେଉଛି ଯେଉଁ ଦ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ସ୍ ଅଥରିଟି ଅଫ୍ ଇଣ୍ଡିଆ ଯେଉଁଭଳି ଭାବରେ ଅପମିଶ୍ରଣ ରୋକିବା ପାଇଁ ସୁପାରିଶ କରିଛନ୍ତି ଯେ ସର୍ବୋଚ୍ଚ ଦଣ୍ଡ ସଜା ଆମେ କହିପାରିବା ଯେ ଆଜୀବନ କାରାଦଣ୍ଡ, ସେଇ ଜିନିଷଟାକୁ ଆପଣ ସପୋର୍ଟ କରୁଛନ୍ତି, ଏଇଟା ହେବା ଭଲ। ଯଦି ସେଇ ଜିନିଷ ଖାଇକି ଲୋକ ମୃତ୍ୟୁମୁଖରେ ପଡ଼ିଲା, ଡାଇରେକ୍ଟଲି ବା ଇଣ୍ଡାଇରେକ୍ଟଲି ପ୍ରୁଫ୍ ହେଲା, କିମ୍ବା ଏମିତି ଜିନିଷ ସୃଷ୍ଟି ହେଲା ଯେ ଲୋକ ଅକର୍ମଣ୍ୟ ପୁରା ହେଇଗଲା, ତାପରେ ସେଇଟା ତାକୁ ଇମ୍ପୋଜ୍ କରାଯିବ। ଆମର ଫୁଡ୍ ସେଫ୍ଟି ଅଫିସର ଅଛନ୍ତି, ତାଙ୍କ ଉପରେ ଡେଜିନେଟେଡ଼୍ ଅଫିସର ଅଛନ୍ତି, ମୁଁ ଡେଜିନେଟେଡ଼୍ ଅଫିସର ଅଛି, ତାପରେ ଆଡ଼ଭୋକେଟିଂ ଅଫିସର ଅଛନ୍ତି, ତାପରେ କମିଶନର ଅଛନ୍ତି। ଲୋକ ଜାଣୁଛନ୍ତି କି ଆମେ ଛୋଟିଆ ଜିନିଷ, ଛୋଟିଆ ଘିଅ ପ୍ୟାକେଟ୍ଟେ, ବହୁତ ସମୟରେ ଲୋକ ଗୋଟେ ବଡ଼ ବ୍ରାଣ୍ଡର ବଡ଼ କମ୍ପାନୀର 50-60-100 ଟଙ୍କା ଦେଇକରି ଗୋଟେ ଘିଅ ଡବାଟେ ନ କିଣିକି 5 ଟଙ୍କିଆ ଘିଅ ବି କିଣି ଦେଉଛନ୍ତି। ଆମେ ସେତେବେଳେ ଭାବୁ ବି ନାହିଁ ଯେ ଆମେ ଯାଇକି କମ୍ପ୍ଲେନ୍ଟେ କରିବା କି ଖରାପ ଜିନିଷ ପଡ଼ିଲା, ଆପଣ କେମିତି ଦେଖୁଛନ୍ତି ଭୂମିକା କର ଲୋକଙ୍କର, ଏବଂ ଏଇ ଯେଉଁ ସଜା ବିଷୟରେ ଲୋକ ଜାଣିଛନ୍ତି କି? ମୁଁ ରାହୁଲ ସାର୍ଙ୍କ କଥାକୁ ମାନୁଛି, ବଟ୍ ଏଇ ଫୁଡ୍ ସେଫ୍ଟି ଆକ୍ଟ ଉପରେ ମୁଁ ଟିକିଏ ମୋର ଭ୍ୟୁ ଅଲଗା ରଖିବି। ଗୁଟ୍କା ବ୍ୟାନ୍ ହେଲା, ଗୁଟ୍କା କମ୍ପାନୀ କ'ଣ କଲା, ଜର୍ଦ୍ଦା ଅଲଗା କରିଦେଲା, ଗୁଆ ଅଲଗା କରିଦେଲା, ସେଇଟା ଫୁଡ୍ ସେଫ୍ଟି ଆକ୍ଟ ତାକୁ ଧରିପାରେ, ତା ପାଇଁ କିଛି ରୁଲ୍ ନାହିଁ ଗୁଟ୍କା ବ୍ୟାନ୍। କିନ୍ତୁ ଗୁଟ୍କାରୁ ସେ କ'ଣ କଲା, ଜର୍ଦ୍ଦା ଅଲଗା କରିଦେଲା, ଗୁଆ ଅଲଗା କରିଦେଲା, ଆପଣ ଗୁଟ୍କା ପାଇବେନି କିନ୍ତୁ ଜର୍ଦ୍ଦା ଗୁଆ ପାଇବେ। କୌଣସି ସ୍କୁଲର 100 ମିଟର ପରିଧି ଭିତରେ ପାନ ଗୁଟ୍କା ଦୋକାନ ରହିବନି, ତମ୍ବାକୁ ଦୋକାନ ରହିବନି। କିନ୍ତୁ ମୋତେ କୁହନ୍ତୁ ଓଡ଼ିଶାର କେତେ ଜାଗାରେ, ଆମର ଭଏସ୍ ଅଫ୍ ଟବାକୋ ଭିକ୍ଟିମ୍ର ମୁଁ ଗୋଟେ ମେମ୍ବର ଯେ ଟାଟା ମେମୋରିଆଲ ଇନିସିଏଟ୍ କରିଛି ବମ୍ବେ, ଆପଣ ମୋତେ କୁହନ୍ତୁ କେତେଟା ସ୍କୁଲର 100 ମିଟର ପରିଧିରେ ଆମର ଦେଖାଯାଉଛି କି ସମୟ କମ୍ ଅଛି ଡକ୍ଟର କର, ଆପଣଙ୍କ ଗୋଟେ ଉତ୍ତର ନେବା ପାଇଁ ଚାହିଁବି, ଯୋଉଟାକି ସମସ୍ତଙ୍କ ମନରେ ହୁଏତ ପ୍ରଶ୍ନ ଥିବ, ଚିଙ୍ଗୁଡ଼ି ହଉ ବା ମାଛ ହଉ ବା ମାଂସ ହଉ, କେତେ ଦିନ ପର୍ଯ୍ୟନ୍ତ ଆମେ ଆଣିପାରିବା, ବ୍ୟବହାର କରିପାରିବା, ରେଫ୍ରିଜରେଟରରେ ରଖିକରି ବି ଖାଇପାରିବା, କ'ଣ କହିବ ଆପଣ? ଦେଖନ୍ତୁ କୌଣସି ଜିନିଷକୁ ଆଣିକି ଆପଣ ତାକୁ ଭଲକି ଧୋଇକି ରୋଷେଇ କରିକି ରେଫ୍ରିଜରେଟର ରଖିଲେ 24 ଘଣ୍ଟା ଭିତରେ ତାକୁ ଖାଆନ୍ତୁ, 24 ଘଣ୍ଟାରୁ ବେଶୀ ଆପଣ ତାକୁ ରେଫ୍ରିଜରେଟର ରଖନ୍ତୁ। କିନ୍ତୁ 6-7 ଦିନ ପର୍ଯ୍ୟନ୍ତ ଲୋକ କଞ୍ଚା ରେଫ୍ରିଜରେଟରରେ ଫ୍ରିଜର ଭିତରେ ରଖିକି ୟୁଜ୍ କରନ୍ତି, ମୁଁ ତାକୁ ଆଦୌ ସମର୍ଥନ କରିବିନି ଡାକ୍ତର ହିସାବରେ, ଆମେ କ୍ୟାନ୍ସର ଡାକ୍ତର ହିସାବରେ। ଆଉ କୋଉ କୋଉ ଜିନିଷ ଆହୁରି ଏଇ ଲିଷ୍ଟରେ ଆପଣ ଆଡ୍ କରିବା ପାଇଁ ଚାହିଁବେ, ବିଶେଷ ଭାବରେ ପନିପରିବା ହଉ, ଫଳମୂଳ ହଉ, କୋଉ କୋଉ ଜିନିଷ? ଦେଖନ୍ତୁ ଆଜିକାଲି ଦୁନିଆରେ ଆପଣ ସତେଜ ପନିପରିବା, ବାଡ଼ିରୁ ତଳ ପନିପରିବା ମିଳିବା ଦୁଷ୍ପ୍ରାପ୍ୟ, ତାକୁ ଜଙ୍ଗଲ ଜାଗାରେ ଆପଣ ପାଇବେ, ତେଣୁ ଏଇ ଜାଗାରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପନିପରିବା ପାଇଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ ପନିପରିବା ଆଣୁଛନ୍ତି ତାକୁ ଘରେ ପୋଟାସିୟମ୍ ପରମାନେଣ୍ଟ ପାଉଡ଼ର ପକାଇକି ଧୁଅନ୍ତୁ, ବା ନହେଲେ ହାଲକା ସର୍ଫ ପାଣି ତାକୁ ପକାଇକି ଧୁଅନ୍ତୁ, ଆପଣ ଦେଖିବେ ସେଥିରୁ କେବଳ ହଳ, ସେଥିରୁ କେବଳ ସବୁଜ ରଙ୍ଗ ବେଞ୍ଚେ ବାହାରିବ, ଯେଉଁଟା ମୁଁ ଘରେ ନିଜେ କରେ। ସିମ୍ପୁଲ୍ ମୁଁ ଆପଣଙ୍କୁ କହିବି, ପନିପରିବା ଆଣିକି ତାକୁ ଭଲକି ଧୋଇକି ପୋଛିକି ଫ୍ରିଜ୍ରେ ରଖନ୍ତୁ, ଡାଇରେକ୍ଟଲି ଫ୍ରିଜ୍ରେ ରଖନ୍ତୁ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ଦିଲୀପ କର ଥିଲେ, କ୍ୟାନ୍ସର ସ୍ପେଶାଲିଷ୍ଟ, ଏବଂ ଆଜ୍ଞା ଆମ ସହିତ ଥିଲେ ଡକ୍ଟର ରାମଚନ୍ଦ୍ର ରାଉତ ଥିଲେ, ସିଟି ହେଲ୍ଥ ଅଫିସର। ତେବେ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଆପଣମାନେ ଟଙ୍କା ଦେଉଛନ୍ତି, ଏବଂ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ନିଜ ଟଙ୍କାରେ ମୃତ୍ୟୁକୁ ବି କିଣି ଆଣୁଛନ୍ତି, କିନ୍ତୁ ନିଜର ଜୀବନର ଆୟୁଷ ନିଜରି ହାତରେ ରହିଛି, ଟିକେ ସତର୍କ ହେବାର ସମୟ ଆସିଛି, ଏବଂ ଯାହା ଖାଉଛନ୍ତି, କ'ଣ ଖାଉଛନ୍ତି, କାହିଁକି ଖାଉଛନ୍ତି, ଏସବୁର ହିସାବ ରଖିବାର ବି ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ, ଆମର ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।